ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ସିଂହଦ୍ୱାର ଆସନ୍ତା ମଙ୍ଗଳବାର କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କସ୍ତୁରୀ ଫୋନ୍ କରିଛନ୍ତି ସୋହନଙ୍କ ପାଖକୁ, କିନ୍ତୁ ତାଙ୍କ ଫୋନ୍ ରିସିଭ୍ କରୁଛନ୍ତି ଦିଶା। ଏହାପରେ ରାଗିଯାଇ କସ୍ତୁରୀ ଘର ଛାଡ଼ି ଚାଲିଯିବା ପାଇଁ ବାହାରିଛନ୍ତି ଓ ଏହାପରେ ତାଙ୍କୁ ବୁଝେଇ ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ଶ୍ୱଶୁର। ଏହାପରେ ସେ ଦୁହେଁ ଆସୁଛନ୍ତି ଓ ସୋହନଙ୍କ ପାଖକୁ କଲ୍ କରୁଛନ୍ତି ସୋହନଙ୍କ ବାପା ଓ ଏହାପରେ କହୁଛନ୍ତି ଯେ ଦିଶା ତୋ ପାଖକୁ ଗଲା କେମିତି? ତୁ ତ ବାଙ୍ଗଲୋର ଯାଇଥିଲୁ ଏକା। ଏହାପରେ ସୋହନ କହୁଛନ୍ତି, ନା, ସେ ଆସିଥିଲା, ମୁଁ ତାକୁ ଡାକିନି, ସେ ତା ନିଜ ଇଚ୍ଛାରେ। ଶ୍ରୀପତି ବାବୁ ପଚାରୁଛନ୍ତି, ଦିଶା ସହିତ ତୋର ଆକ୍ଚୁଆଲି ସମ୍ପର୍କ କ'ଣ? ଏହାପରେ ସେ କହୁଛନ୍ତି, ମୋ ସାଙ୍ଗ ସେ ଥିଲା, କିନ୍ତୁ ଏବେ ତା ସହିତ ମୁଁ କୌଣସି ବି ସମ୍ପର୍କ ରଖିନି। ଏହାପରେ ଶ୍ରୀପତି ବାବୁ କହୁଛନ୍ତି, ମୁଁ ତୋ କଥାକୁ ବିଶ୍ୱାସ କରୁଛି, କିନ୍ତୁ ତୋତେ କାଲି ଘରକୁ ଆସିବା ପାଇଁ ପଡ଼ିବ। ଯଦି ଚାକିରିରୁ ଛୁଟି ନ ମିଳୁଛି, ତାହେଲେ ତୁ ଚାକିରି ଛାଡ଼ିଦେ। ଏହାପରେ ଶ୍ରୀପତି ବାବୁ କସ୍ତୁରୀକୁ ବୁଝାଉଛନ୍ତି ଓ କହୁଛନ୍ତି, ସନ୍ଦେହ ହେବା ସ୍ୱାଭାବିକ, ତେଣୁ ତମେ ଦୁଇ ଜଣ ଯାକ ସୁଖରେ ରହିବା ପାଇଁ ହେଲେ ଏସବୁ ଭୁଲିଯିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଶ୍ରୀପତି ବାବୁ ଆଉ କସ୍ତୁରୀ ଫେରୁଥିଲା ବେଳେ ବାଟରେ କିଛି ଗୁଣ୍ଡା ଅଟକାଇଛନ୍ତି ଶ୍ରୀପତି ବାବୁକୁ ଓ ଶ୍ରୀପତି ବାବୁକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଶ୍ରୀପତି ବାବୁ ସେମାନଙ୍କୁ ବାଡ଼ଉଛନ୍ତି ଓ ଏହାପରେ ପଚାରୁଛନ୍ତି, କିଏ ତୁମକୁ ସୁପାରି ଦେଇଥିଲା?